ଉନ୍ନତିକରଣର ଆବଶ୍ୟକତା ରହିଛି ଆମ ଆମ ଆଞ୍ଚଳିକ ସ୍ତରରେ ଥିବା ପର୍ଯ୍ୟଟନ ସ୍ଥଳ। ଆଜ୍ଞା ହଁ, ଆମେ ଆମ ଓଡ଼ିଶାର ସ୍ୱାର୍ଥକୁ ନେଇକି କଥା ହେବା। ଆଉ ଏଇ କଥା ହେବା ମଧ୍ୟରେ ବହୁତ ସାରା ଲୋକଙ୍କୁ ଏହା ମଧ୍ୟ ଲାଗିପାରେ ଯେ କୌଣସି ନା କୌଣସି ରାଜନୈତିକ ଦଳକୁ ନେଇ ଇଙ୍ଗିତ କରୁଛନ୍ତି। ନାଇଁ ଆଜ୍ଞା, ଜନହିତରେ ଆମେ ଜାରି ମଧ୍ୟ କରୁଛୁ। ଇଏ କୌଣସି ରାଜନୈତିକ ଦଳକୁ ନେଇକି ଆକ୍ଷେପ କରିକି ଆମେ କୌଣସି କଥା କହୁନୁ। ଆମ ଓଡ଼ିଶାର ସ୍ୱାର୍ଥକୁ ନେଇକି ଯୋଉଟା ଦେଖାଯାଉଛି ତାକୁ ନେଇ ଆମେ ଲୋକଙ୍କ ପାଖରେ ବନୁଥିବା ସେଇ ପ୍ରଶ୍ନ ଗୁଡ଼ାକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ତ ୟାକୁ କେବେ ଦେହକୁ ଆପଣମାନେ ନେବେନି, କାହିଁକି ନା ଆମର କୌଣସି ବି ଏଥିରେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଆକ୍ଷେପ କରି କହିବା ପାଇଁ ଆମେ ଏ ଭିଡ଼ିଓ କରୁନାହୁଁ। ନମସ୍କାର ଓଡ଼ିଶାବାସୀ, ମୁଁ ରଶ୍ମିରଞ୍ଜନ ବେହେରା, ଆପଣଙ୍କ ଭଳିଆ ଜଣେ ସାଧାରଣ ବ୍ୟକ୍ତି ଯିଏକି ଓଡ଼ିଶାର ସ୍ୱାର୍ଥକୁ ନେଇ କଥା କହେ। ଆପଣମାନଙ୍କୁ ମୋର ନମସ୍କାର। ଆଜି ଆମେ କଥା ହେବା ଓଡ଼ିଶାର ସ୍ୱାର୍ଥକୁ ନେଇ କିଛି କଥା, ଯାହାକି କିଛି ରାଜନୈତିକ ଦଳଙ୍କ ମଧ୍ୟରେ ଚାଲିଥିବା ବଚସାରେ ଯେମିତିକି ଆମ ଓଡ଼ିଶାର ସ୍ୱାର୍ଥ ବଞ୍ଚିତ ନ ହେଇଯାଉ, ଆମ ଓଡ଼ିଶାର ଲୋକମାନେ ଉନ୍ନତି କରିବାରୁ ବଞ୍ଚିତ ନ ହେଇଯାଆନ୍ତୁ। ଚାଲନ୍ତୁ ତା ଉପରେ ଆମେ ଆଜି କଥା ହେବା। ଆଜ୍ଞା ଚାଲନ୍ତୁ ଭିଡ଼ିଓ ଭିତରକୁ ଯିବା, ଆଉ ସେଥିରେ ମଧ୍ୟ ଦେଖିବା ଯେ ଆମ ଯୁବ ସମାଜ ଆଉ ଯୁବବର୍ଗରେ ଥିବା ବ୍ୟକ୍ତିତ୍ୱ ମାନେ କେମିତିକା ଆଉ କାହାକୁ ପସନ୍ଦ କରୁଛନ୍ତି ଆଉ କାହାକୁ ନାପସନ୍ଦ କରୁଛନ୍ତି। ଏଇଟା ଭଲସେ ବାରି ହେଇଯିବ ଯେ ଏଇ ଭିଡ଼ିଓ ମାଧ୍ୟମରେ ଯେ ଲୋକମାନେ ସଚେତନ ହେଲେଣି କି ନାହିଁ, ତା ଭିତରକୁ ଯିବା। ଚାଲନ୍ତୁ, ମୁଁ ରଶ୍ମିରଞ୍ଜନ ବେହେରା ଆପଣଙ୍କୁ ସ୍ୱାଗତ କରୁଛି ମୋ ଏଇ ଭିଡ଼ିଓରେ। ଆଜ୍ଞା ଆମେ ଏବେ ଭିଡ଼ିଓ ଭିତରକୁ ଆସିବା ପରେ ପ୍ରଥମତଃ କଥା ହେବା ଯେ ଆକ୍ଚୁଆଲିରେ ରାଜନୈତିକ ଦଳମାନଙ୍କର ଭୂମିକା କ'ଣ ରହିବା ଦରକାର ଆଉ ସେମାନଙ୍କର ଭୂମିକା ଆଜି ରହିଛି କ'ଣ। ଆଉ ସେଇ ମଧ୍ୟରୁ ଆମ ଓଡ଼ିଶାରେ ବହୁତ ବଡ଼ ଆଞ୍ଚଳିକ ଦଳ ମଧ୍ୟ ଜଣେ ଅଛନ୍ତି, ଯାହାକୁ ଆମେ ବିଜେଡି ନାମରେ ଜାଣିଛୁ। ଆଉ ତା ସହିତ ଯିଏ ଆମର ରହିଛନ୍ତି କଣ୍ଟ୍ରିରେ ସବୁଠୁ ବଡ଼ ଦଳ ଆଜିକା ଡେଟ୍ରେ, ଯାହାକୁ ଆମେ ବିଜେପି ମଧ୍ୟ କହୁଛୁ। ଆଉ ତା ସହିତ ସବୁଠୁ ପୁରାତନ ଦଳ କଂଗ୍ରେସ, ଯାହାକୁ ଆମେ ଜାଣିଛୁ ସମସ୍ତେ। ଏଇ ତିନିଟା ଦଳ ମଧ୍ୟରେ ଆଜି କଳି ଚାଲିଛି। ଆଉ ଏଇ କଳି ମଧ୍ୟରେ ଆମର ଯୋଉ ସାଧାରଣ ଲୋକ ଅଛନ୍ତି ଓଡ଼ିଶାର, ସେମାନଙ୍କର ସ୍ୱାର୍ଥ ନିଷ୍ପେଷିତ ହେଇଯାଇଛି। ଆଉ କେମିତି ଏଇ ରାଜନୈତିକ ଦଳର କଳି ମଧ୍ୟରେ ଓଡ଼ିଶାର ସ୍ୱାର୍ଥ ବି ନିହିତ ଅଛି, ଆଉ ଓଡ଼ିଶା ସ୍ୱାର୍ଥକୁ ନିଷ୍ପେଷିତ ସେମାନେ କରୁଛନ୍ତି, ତାଙ୍କର ରୋଲ କ'ଣ ତାକୁ ଭୁଲି ଯାଉଛନ୍ତି, ଏ ବିଷୟରେ ଆମେ କଥା ହେବା। କିନ୍ତୁ ସର୍ବପ୍ରଥମେ ମୁଁ କହିବା ପାଇଁ ଚାହୁଁଛି ଯେ ରାଜନୀତି ସମସ୍ତେ କରନ୍ତୁ, କୌଣସି ବି ଦଳକୁ ରାଜନୀତି କରିବା ପାଇଁ ମନା ନାହିଁ, କିନ୍ତୁ ରାଜନୀତି ମଧ୍ୟରେ ଓଡ଼ିଶାର ସ୍ୱାର୍ଥ ଯେମିତି ବଳି ନ ପଡ଼ୁ ତାକୁ ନେଇ ବି ଆପଣ ସଚେତନ ହୁଅନ୍ତୁ। ଆପଣଙ୍କୁ କେହି ବି ଯଦି ଭୋଟ ଦେଇଛନ୍ତି ଆଉ ଆପଣଙ୍କୁ ସେମାନେ ପ୍ରତିନିଧି ଭାବରେ ପଠେଇଛନ୍ତି ବିଧାନସଭାକୁ ୟା ରାଜ୍ୟସଭାକୁ, ତେବେ ଆପଣ ତାଙ୍କର ଯୋଉ ଉନ୍ନତିକରଣ ହେବା କଥା ସେ ଉନ୍ନତିକରଣ ଉପରେ ଅଧିକ ଆପଣ ଫୋକସ୍ କରନ୍ତୁ। ତା ଦ୍ୱାରା ଓଡ଼ିଶାର ଉନ୍ନତି ହେବ, ଆଞ୍ଚଳିକ ଆମର ଯୋଉ ଉନ୍ନତିକରଣ ହେବାରେ ମଧ୍ୟ ସାହାଯ୍ୟ ହେବ। ଏସବୁକୁ ନେଇକି ଆପଣ ରାଜନୀତି କମ୍, ତା ସହିତ ରଣନୀତି ଅଧିକ କରନ୍ତୁ, ଯାହା ପାଇଁ ଆମେ ଉନ୍ନତିରେ ଆଗେଇ ପାରିବା। ଯୁବବର୍ଗ ସେମାନେ ଉନ୍ନତି କରିପାରିବେ। ଯୁବବର୍ଗ ଚାକିରି ନ କରିପାରନ୍ତୁ, କିନ୍ତୁ ସେମାନେ ଯେମିତି ସେଲ୍ଫ ଆୱାରନେସ୍ ହେଇକି ନିଜେ ସେଲ୍ଫ ଏମ୍ପ୍ଲଏଡ୍ ହେଇପାରିବେ, ସେଭଳିଆ ଟେକ୍ନିକାଲ ଆଉ ମେକାନିକାଲ ଟେକ୍ନିକ୍ସକୁ ଆପଣ କେମିତି ସେମାନଙ୍କୁ ଏଡପ୍ଟ କରାଇବେ ତା ମାଧ୍ୟମରେ ତାକୁ ନେଇକି ମଧ୍ୟ ଆପଣ ଯୋଜନା କରନ୍ତୁ। କେବଳ ରାଜନୈତିକ କଳିକୁ ନେଇ ଆପଣ ରାଜନୀତି ନ କରନ୍ତୁ, ଏହା ଆମ ଓଡ଼ିଶାବାସୀଙ୍କର ଆପଣମାନଙ୍କୁ ପ୍ରାର୍ଥନା। ତ ଆମେ ସମସ୍ତେ ଜାଣିଛୁ ଯେ ବିଗତ କିଛି ଦିନ ତଳେ ଆମ ଓଡ଼ିଶାରେ ନୂତନ ସରକାର ଗଠିତ ହୋଇଛି, ଯାହାକୁ କି ଆମେ ସମସ୍ତେ ଜାଣିଛେ ବିଜେପି। ଆଉ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି ମିଷ୍ଟର ମୋହନ ଚରଣ ମାଝୀ। କିନ୍ତୁ ପୂର୍ବତନ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କର ଭୂମିକା ବହୁତ ଥିଲା ଓଡ଼ିଶା ପାଇଁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର। କିନ୍ତୁ ସେସବୁକୁ ନେଇ ଆମ ଓଡ଼ିଶାର ସ୍ୱାର୍ଥ ସେ କେତେ ଦୂର ବଞ୍ଚେଇ ପାରିଛନ୍ତି, ଆଉ ଏବେ ଥିବା ମୁଖ୍ୟମନ୍ତ୍ରୀ, ଏବେ ଆସିଥିବା ନୂଆ ମୁଖ୍ୟମନ୍ତ୍ରୀ ସେ କେତେ ଦୂର ଆମ ଓଡ଼ିଆର ଅସ୍ମିତାକୁ ନେଇକି ରୂପରେଖ କ'ଣ ବନେଇକି ରଖିପାରୁଛନ୍ତି ତାକୁ ଦେଖିବାକୁ ବାକି ରହିଲା। କିନ୍ତୁ ଆମର ସବୁଠୁ ବଡ଼ କଥା, ଓଡ଼ିଶାରେ ଜନହିତକାରୀ ଯୋଜନା, ବହୁତ ସାରା ଜନହିତକାରୀ ଯୋଜନା ସମସ୍ତଙ୍କ ପାଖକୁ ପହଞ୍ଚି ପାରୁନି। ତାକୁ ପହଞ୍ଚାଇବାର ଦାୟିତ୍ୱ କାହାର? ଓଡ଼ିଶା ସରକାରର। ମୁଁ ନିଜେ ଆପଣମାନଙ୍କୁ ଜାଗ୍ରତ କରିବା ପାଇଁ ଚାହୁଁଛି, ସଚେତନ କରିବା ପାଇଁ ଚାହୁଁଛି ଯେ ଆପଣଙ୍କ ପାଖରେ ଯଦି ସେ ଜନହିତକାରୀ ଯୋଜନା ଗୁଡ଼ାକ ପହଞ୍ଚି ପାରୁନି, ତାହେଲେ ଆପଣ ଆପଣଙ୍କର ହକ୍ ଜାହିର କରନ୍ତୁ, ଆପଣ ସଚେତନ ହୁଅନ୍ତୁ। ଆପଣଙ୍କୁ ମିଳିପାରୁନଥିବା ସେ ଯୋଜନାକୁ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆପଣ ନିଜେ ନିଜର ଜୋର ଲଗାନ୍ତୁ। ଆଜି ବହୁତ ସାରା ଯୋଜନା ରହୁଛି, ଯୋଉଥିରେ କି ଆଜି ଆମେ ଦେଖିବା ଇନ୍ଦିରା ଆବାସଠୁ ନେଇକି ନିଜେ ଗୋଟେ କ୍ଷୁଦ୍ର ଯୋଉ ବ୍ୟବସାୟ ଷ୍ଟାର୍ଟ କରିବା ପର୍ଯ୍ୟନ୍ତ ବହୁତ ସାରା ଯୋଜନା ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଅଛି। କିନ୍ତୁ ଯଦି ଆପଣ ତାକୁ ପାଇବା ପାଇଁ ହକଦାର ଅଛନ୍ତି, ଆପଣ ନିଜର ସ୍ୱର ଉଠାନ୍ତୁ, ତେବେ ଆପଣ ପାଇପାରିବେ। ଏଇ ବିଗତ ସରକାରରେ ଥିବା ବିଜେଡି ଯୋଉ ଆମେ ସରକାର ଦେଖିଥିଲୁ, ଆଳୁ ଚାଷର କଥା ଏବେ ଉଠିଥିଲା। କିଛି ଦିନ ତଳେ ଆଳୁ 50 ଟଙ୍କା ହେଇଥିଲା, କେହି କେହି 60 ଟଙ୍କା ବି ବିକିଥିଲେ। କିନ୍ତୁ ଏସବୁ ହେଲା କାହିଁକି? ଆମେ ଆଳୁ ଚାଷ କରିବା ପାଇଁ ଆମେ ସମସ୍ତେ ବଜେଟ୍ ପ୍ରସ୍ତୁତ କଲେ, ସରକାର ଜାଣିଲୁ, କିନ୍ତୁ ଆଳୁ ଆକ୍ଚୁଆଲିରେ ଚାଷ ହେଲା କି ନହେଲା ତାକୁ ତଦାରଖ କରିବା ପାଇଁ ଲୋକେ ପହଞ୍ଚି ପାରିଲେନି, ସରକାର ତାକୁ ତଦାରଖ କରିପାରିଲେନି, ଯାହା ପାଇଁ କେବଳ ଖାତା ଆଉ କଲମରେ ଆଳୁ ଚାଷ ରହିଗଲା, କିନ୍ତୁ ବଜେଟ୍ ପାରିତ ହେଇଥିବା ସେ ଟଙ୍କା ଚଳୁ ହେଇଗଲା। ଏଇଟାକୁ ଆମେ କହୁଛେ ଯୋଜନାର ଉନ୍ନତିକରଣ। ଆମର ଯୋଜନା ବହୁତ କିଛି ଅଛି ଆଉ ଆସୁଛି, କିନ୍ତୁ ସେ ଯୋଜନା ଏକ୍ଜାକ୍ଟଲି କାମରେ ଲାଗୁଛି ୟା ନା ଲାଗୁଛି ତାକୁ ନେଇକି ଆମେ କେବେ ବି ଆମ ସରକାରଙ୍କୁ ଯଦି ପଚାରିବା, ତାହେଲେ ସେ କେବେ ତଦାରଖ କରୁଛନ୍ତି କି କରୁନାହାନ୍ତି ଜଣା ପଡୁନି। ସେଥିପାଇଁ ଆମର ଦାୟିତ୍ୱ, ଆମ ଜନସାଧାରଣଙ୍କର, ସାଧାରଣ ବ୍ୟକ୍ତିର ଗୋଟେ ଦାୟିତ୍ୱ ରହିବା ଦରକାର ଯେ ସରକାରଙ୍କୁ କ୍ୱେଶ୍ଚନ କରିବା ଉଚିତ ଯେ ଆପଣ କରୁଥିବା ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି କି ନାହିଁ, ତାର ଗୋଟେ ରିପୋର୍ଟ କାର୍ଡ ମଧ୍ୟ ପ୍ରସ୍ତୁତ କରନ୍ତୁ। କେତେ ଜଣ ଚାଷୀ ଚାଷ କଲେ ତାର ମଧ୍ୟ ରିପୋର୍ଟ କାର୍ଡ ଦିଅନ୍ତୁ। କେବଳ ଆମଠୁ ରିପୋର୍ଟ ନେବେ ସେଟା ନୁହେଁ, ରାଜନୀତି ରାଜନୀତି ଜାଗାରେ ରଖନ୍ତୁ। ଉନ୍ନତିକରଣ ଯୋଜନାକୁ ନେଇ ଯଦି ଆପଣ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି, ତାହେଲେ ତାର ମଧ୍ୟ ରିପୋର୍ଟ କାର୍ଡ ଲୋକଙ୍କ ପାଖରେ ରଖନ୍ତୁ। ତେବେ ଜାଣିବୁ ଆପଣ ଠିକ ଆଉ ସଠିକ ସରକାରରେ ଅଛନ୍ତି ଆଉ ଲୋକଙ୍କର ଜନହିତରେ ଜାରି କରୁଥିବା ସେ ଯୋଜନା ଗୁଡାକ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ଓଡ଼ିଆ ଅସ୍ମିତାର ଅସଲ ରୂପରେଖ କ'ଣ ହେବା ଉଚିତ? ବିଗତ ସରକାରରେ ଥିବା ମୁଖ୍ୟମନ୍ତ୍ରୀ ସେ ଆମ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଜୋର ଲଗେଇଥିଲେ। ଯାହା ବି ହଉ, ସେ ଆମର ହକି ଟିମ୍କୁ ସ୍ପନ୍ସର କରି ବହୁତ ଆଗକୁ ନେଇପାରିଛନ୍ତି। କିନ୍ତୁ ଆପଣମାନଙ୍କୁ ମଧ୍ୟ ଆୱାର ହେବା ପାଇଁ ଅଛି ଯେ ସେ କେବଳ ଗୋଟିଏ କ୍ଷେତ୍ରରେ ଉନ୍ନତି କଲେ ହେବନି, ସବୁଠୁ ବଡ଼ ଉନ୍ନତିକରଣ ଆମର ଚାଷୀ ଭାଇଙ୍କର ହେବା ଦରକାର। ଆମେ ଯଦି ଚାଷ ନ କରୁ, ତାହେଲେ ଖାଇବା ପାଇଁ ଆପଣଙ୍କୁ ମୁଠାଏ ଚାଉଳ ବି ମିଳିବନି, ଖାଇବା ପାଇଁ ଦୁଇଟା ପନିପରିବା ମିଳିବନି। ଆଜି ଆପଣମାନେ କହୁଛନ୍ତି ଯେ ରେଟ୍ ବହୁତ ହେଇଗଲା, ପରିବାର ରେଟ୍ ବହୁତ ହେଇଗଲା, କ'ଣ ବହୁତ କିଛି ଜିନିଷର କାହିଁକି ହେଉଛି? କାରଣ ଆମେ ସମସ୍ତେ ଖାଇବା ପାଇଁ ଅଛୁ, କିନ୍ତୁ ଯିଏ ଚାଷ କରୁଛି ତାକୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। କେବଳ ସେ ତା ନିଜ ମୁଣ୍ଡର ଝାଳ ତୁଣ୍ଡରେ ମାରି ସିଏ ନିଜ ନିଜର ମେହନତ କରି ଚାଲିଛି, କିନ୍ତୁ ତାର ସ୍ୱାର୍ଥକୁ ନେଇକି କେହି ବି ଦେଖୁନାହାନ୍ତି। ତ ସେଥିପାଇଁ ଚାଷୀ ଆଉ ଚାଷ ୟାକୁ ନେଇକି ପ୍ରାଧାନ୍ୟ ନିହାତି ସରକାର ଦେବା ଉଚିତ। ତେବେ ଯାଇ ଏଇ ସରକାରରେ ଥିବା ଆମର ଯୋଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ତାଙ୍କୁ ମୁଁ ନିଶ୍ଚିତ କହିବି ଯେ ସିଏ ମଧ୍ୟ ଆମର ଏଇ ଓଡ଼ିଶାର ଉନ୍ନତିକରଣ ପାଇଁ ଚାଷ ଆଉ ଚାଷୀକୁ ମଧ୍ୟ ପ୍ରାଧାନ୍ୟ ଦିଅନ୍ତୁ। ଆଞ୍ଚଳିକ ସ୍ତରରେ ଯୋଉ ଯୋଉ କ୍ଷେତ୍ରରେ ଯୋଉ ଯୋଉ ଚାଷ ହେଇପାରିବ ତାକୁ ନେଇ ମଧ୍ୟ ସମସ୍ତଙ୍କୁ ଉତ୍ସାହିତ କରାନ୍ତୁ, ଆଉ ତାକୁ ନେଇ ସରକାର ସ୍ତରରେ ଯୋଉ ଯୋଉ ସୁବିଧା ଦେବା ପାଇଁ ଅଛି ସେମାନଙ୍କୁ ମଧ୍ୟ ଦିଅନ୍ତୁ, ଯାହାଦ୍ୱାରା ଆଞ୍ଚଳିକ ସ୍ତରରେ ସମସ୍ତେ ନିଜର ଉନ୍ନତିକରଣ କରିପାରିବେ। ଆଉ ତତ୍ ସହିତ କନେକ୍ଟିଭିଟି ଆଉ କମ୍ୟୁନିକେସନ ସବୁଠୁ ବଡ଼ କଥା। ରେଳ ହଉ ୟା ଆପଣଙ୍କର ବସ୍ର ସେବା ହଉ ୟା ଫିର ଆପଣଙ୍କର କମର୍ସିଆଲ ଯୋଉ ମାର୍କେଟ ଅଛି ୟା କମର୍ସିଆଲ ମାର୍କେଟକୁ ନେଇକି ଯେଉଁଠୁ ବାଣିଜ୍ୟ ବେପାରର କଥା ହଉ, ଏଇ କମ୍ୟୁନିକେସନର ଗ୍ୟାପ୍ ଯଦି ରହେ ତେବେ ଆମର ଉନ୍ନତିକରଣ ହେବାରେ ମଧ୍ୟ ଲେଟ୍ ହୁଏ। ମୁଁ ଏକ୍ଜାମ୍ପଲ ଆପଣଙ୍କୁ କହିବି, ଆମର ଜିଲ୍ଲା ହେଉଛି ମୟୂରଭଞ୍ଜ, ବହୁତ ବଡ଼ ଜିଲ୍ଲା, କିନ୍ତୁ ଏଇ ମୟୂରଭଞ୍ଜ ଜିଲ୍ଲାରେ ଆମର ବ୍ଲକ ହେଉଛି କପ୍ତିପଦା। ଏଇ କପ୍ତିପଦା ବ୍ଲକରେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ବହୁତ ଚାଷୀ ଅଛନ୍ତି, କିନ୍ତୁ ଏଇ ଚାଷୀମାନଙ୍କୁ ସେମାନଙ୍କୁ ଆଧୁନିକୀକରଣ ସହିତ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଲୋକ ନାହାନ୍ତି। କେବଳ କାଗଜ ଆଉ କଲମରେ ଚାଷ ଚାଲିଛି, ଯାହାଦ୍ୱାରା ଆଜି ଆମେ ଏଇସବୁ ଯୋଉ ରେଟ୍ ବଢୁଛି ତାର ଯୋଉ ଆମେ ଦେଇ ଚାଲିଛେ କ'ଣ ନା ଅଧିକ ଦର ଆଉ ଅଧିକ ଦାମ ଦେଇ କିଣୁଛେ ବହୁତ ସାରା ପରିବା ହଉ, ଆଳୁ ହଉ ୟା ଆମର ଯାହା ବି ଚାଲିଛି, ତାକୁ ନେଇ ଯଦି ଆମେ ଚାହୁଁଛେ ଯେ ସମସ୍ତେ ଚାଷ କରନ୍ତି ଆଉ ସମସ୍ତେ ନିଜ ନିଜର ଉତ୍ସାହିତ ହେଇ ସେମାନଙ୍କୁ ସରକାରୀ ସ୍ତରରେ ସାହାଯ୍ୟ ମିଳୁ, ତେବେ ସମସ୍ତେ ଆଗକୁ ଯାଇପାରିବେ। ଆଉ ତତ୍ସହିତ ଆମ ସରକାରଙ୍କ ସାହାଯ୍ୟ ମିଳିଲେ ସମସ୍ତେ ମଧ୍ୟ ଖୁସି ହେବେ। ଏଇଟାକୁ ନେଇକି ଆମେ ଯଦି ଦେଖିବା, ଆମର ମୟୂରଭଞ୍ଜ ବହୁତ ବଡ଼ ଜିଲ୍ଲା, କିନ୍ତୁ ଏଇ ଜିଲ୍ଲା ମଧ୍ୟରେ କପ୍ତିପଦାର ଉନ୍ନତିକରଣ, ଆପଣ କପ୍ତିପଦାକୁ ଯଦି ଆସନ୍ତି ଦେଖିବେ ନିଶ୍ଚିତ ଭାବରେ କପ୍ତିପଦାର ବ୍ଲକରେ ଯଦି ଆମେ ଦେଖିବା ତାହେଲେ ଆମର ଏଠି ଗୋଟେ ରେଲୱେ ଲାଇନ୍ ମଧ୍ୟ ନାହିଁ। ବାରିପଦାରେ ଅଛି, ବାରିପଦା, ରାଇରଙ୍ଗପୁର ସେସବୁ ଲାଇନ୍ରେ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ 20-25 ବର୍ଷ ହେଇଗଲାଣି, ଏ ସରକାର ଯେଉଁ ଲାଷ୍ଟ ସରକାର ଥିଲା ସିଏ ଥିଲେ ମଧ୍ୟ ଆମର କମ୍ୟୁନିକେସନ୍ ପାଇଁ ଆମକୁ ବହୁତ ହଇରାଣ ହେବା ପାଇଁ ପଡୁଛି। ଆମେ କୌଣସି ରେଳ ଷ୍ଟେସନକୁ ଯିବା ପାଇଁ ହେଲେ, କେଉଁ କେଉଁ ଗନ୍ତବ୍ୟସ୍ଥଳକୁ ପହଞ୍ଚିବା ପାଇଁ ହେଲେ ଆମକୁ ବାଲେଶ୍ୱର 60 କିଲୋମିଟର ଯିବା ପାଇଁ ପଡୁଛି। ସେଇଠୁ ଆମକୁ କୌଣସି ଜାଗାକୁ ଯିବା ପାଇଁ ଆମେ ନିଜକୁ ପ୍ରିପେୟାର କରିପାରୁଛୁ। ତ ଏଇ ଯେଉଁ ରେଲୱେ କମ୍ୟୁନିକେସନ୍ ବହୁତ ବଡ଼ ଗୋଟେ କାରଣ ହେଇଥାଏ, ଯୋଉଥିପାଇଁ କି ଆମର ବିଜନେସ୍ ଆଉ ବାଣିଜ୍ୟିକ ହବ୍ ଗୋଟେ ମାନେ ବନିବା ପାଇଁ। ସେଥିପାଇଁ ଏଇ କମ୍ୟୁନିକେସନ୍ ମଧ୍ୟ ଯେମିତି ଆଞ୍ଚଳିକ ସ୍ତରରେ ଭଲ ରହିବ, ଯାହାଦ୍ୱାରା ବେପାର ଆଉ ବାଣିଜ୍ୟ କରି ମଧ୍ୟ ଲୋକେ ସେଲ୍ଫ ଏମ୍ପ୍ଲଏଡ୍ ହେଇପାରିବେ, ତାକୁ ମଧ୍ୟ ଧ୍ୟାନ ରଖି ନିଶ୍ଚିତ ଭାବରେ ସରକାର ନିଜର ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ, ଯାହାଦ୍ୱାରା ଲୋକେ ଉପକୃତ ହେବେ। କେବଳ କପ୍ତିପଦା ବ୍ଲକ ନୁହେଁ, ଓଡ଼ିଶାରେ ଥିବା ବିଭିନ୍ନ ଯୋଉ ଅଲରେଡି ଜିଲ୍ଲା, ଆମର 30ଟା ଜିଲ୍ଲା ଅଛି, ସେ ଜିଲ୍ଲା ମଧ୍ୟରେ ଆଞ୍ଚଳିକ ସ୍ତରରେ କେମିତି ଉନ୍ନତିକରଣ ହେଇପାରିବ କମ୍ୟୁନିକେସନରେ, ତାକୁ ନେଇ ମଧ୍ୟ ସରକାର ଚିନ୍ତା କରିବା ଦରକାର। କେବଳ କମ୍ୟୁନିକେସନ ନୁହେଁ, ବାଣିଜ୍ୟିକ ସ୍ତରରେ, ତା ସହିତ କୃଷିରେ, ତା ସହିତ କେମିତିକା ଅଧିକରୁ ଅଧିକ ଜ୍ଞାନକୌଶଳକୁ ଯୋଗାଯୋଗ କରି, ଅଧିକରୁ ଅଧିକ ଜ୍ଞାନକୌଶଳକୁ ବିନିଯୋଗ କରି ଜଣେ ନିଜେ ନିଜକୁ ପ୍ରିପେୟାର କରିପାରିବ ସେଲ୍ଫ ଏମ୍ପ୍ଲଏଡ୍ ହେବା ପାଇଁ ମଧ୍ୟ ତାର ଧ୍ୟାନ ମଧ୍ୟ ସରକାର ରଖିବା ଉଚିତ। ସବୁଠୁ ବଡ଼ ଉନ୍ନତିକରଣର ଆବଶ୍ୟକତା ରହିଛି ଆମ ଆଞ୍ଚଳିକ ସ୍ତରରେ ଥିବା ପର୍ଯ୍ୟଟନ ସ୍ଥଳ। ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ପର୍ଯ୍ୟଟନ ସ୍ଥଳ ଏମିତିକା ସବୁ ଅଛି, ଆମର ମୟୂରଭଞ୍ଜ କୁହନ୍ତୁ ୟା ଫିର୍ ଯେତିକି ବି ଆମ ଓଡ଼ିଶାର ଡିଷ୍ଟ୍ରିକ୍ଟ ଅଛି, ସମସ୍ତ ଡିଷ୍ଟ୍ରିକ୍ଟରେ ଆଉ ଓଡ଼ିଶା ଯେଉଁ ପ୍ରାକୃତିକ ବନାନୀରେ ଭରପୁର ଅଛି, ତାକୁ ନେଇ ଆମେ ଯଦି ଦେଖିବା ତାହେଲେ ଆମର ପର୍ଯ୍ୟଟନ ସ୍ଥଳ ଏତେ ସାରା ଅଛି ଯାହାକୁ ନେଇ ବହୁତ ସାରା ରେଭିନ୍ୟୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜେନେରେଟ୍ କରିପାରିବ। ତାକୁ ନେଇ ଯଦି ସେ ଆଞ୍ଚଳିକ ସ୍ତରରେ ଯାଇ ଦେଖି ବୁଲି ସେ ସବୁକୁ ଆଇଡେଣ୍ଟିଫାଏ କରି ସେ ପର୍ଯ୍ୟଟନ ଜାଗାକୁ ଯଦି ସେ ଉନ୍ନତିକରଣ କରନ୍ତି, ତାହେଲେ ସେ ଆମ ଏଇ ପର୍ଯ୍ୟଟନରୁ ବି ବହୁତ ସାରା ରେଭିନ୍ୟୁ ଜେନେରେଟ୍ କରିପାରିବ। ଆମେ କେବଳ ମଦ୍ୟପାନକୁ ଆମେ ପ୍ରମୋଟ କରିକି ଅଧିକ ଟ୍ୟାକ୍ସ ପାଇପାରିବା ୟା ଫିର୍ ଅଧିକ ରେଭିନ୍ୟୁ ଆସିପାରିବ, ତାକୁ ନେଇ କେବଳ ଆପଣ ଚିନ୍ତା କରନ୍ତୁ ନାହିଁ। କାରଣ କ'ଣ ନା ମଦ୍ୟପାନ କଲେ ମଧ୍ୟ ଲୋକେ ଆଜି ମରିଯାଉଛନ୍ତି। ଆପଣମାନଙ୍କର ଟ୍ୟାକ୍ସ ତ ଆପଣ ପାଉଛନ୍ତି, କିନ୍ତୁ ଗୋଟେ ଲୋକ ତା ପରିବାର ହିନଛିନ ହେଉଛି, ତା ପରିବାରର ଜଣେ ସେ ମୃତ୍ୟୁ ମୁଖରେ ପଡୁଛି। ତାକୁ ନ ଦେଖି ପର୍ଯ୍ୟଟନ ସ୍ଥଳକୁ ଯଦି ଆପଣ ଫୋକସ୍ କରନ୍ତି ଆଞ୍ଚଳିକ ସ୍ତରରେ ଯାଇ, ଆଜି ମୁଁ ଆପଣଙ୍କୁ ମୋର ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାକୁ ନେଇକି ଆପଣଙ୍କୁ ଯଦି ମୁଁ ରିଲେଟ୍ କରିବି, ଆମ ମୟୂରଭଞ୍ଜରେ କପ୍ତିପଦା ବ୍ଲକରେ ବହୁତ ସାରା ପର୍ଯ୍ୟଟନ ଜାଗା ଅଛି। ଯେମିତିକି ଆମର ଏବେ ଏବେ ଜଷ୍ଟ ଦେବକୁଣ୍ଡକୁ ପର୍ଯ୍ୟଟନ ସ୍ଥଳୀ ରୂପରେ ଏବେ ମାନ୍ୟତା ମିଳିଲା। ତା ସହିତ ଆମର ବହୁତ ସାରା ଅଛି, ମାଛ କାନ୍ଦଣା ଅଛି, ଆମର ସୁନେଇ ଡ୍ୟାମ୍ ଅଛି, କାଳ ଡ୍ୟାମ୍ ଅଛି, ସମୀ ବୃକ୍ଷ ଅଛି, ଲୁଲୁଙ୍ଗ ଅଛି, ବହୁତ ସାରା ଜାଗା ଏମିତି ଅଛି। ଦେବକୁଣ୍ଡ ଏବେ ଏବେ ଜଷ୍ଟ ପର୍ଯ୍ୟଟନ ସ୍ଥଳ ମାନ୍ୟତା ପାଇଲା। ଏଇଭଳିଆ ଯେତିକି ସାରା ଆଞ୍ଚଳିକ ସ୍ତରରେ ପର୍ଯ୍ୟଟନ ଜାଗା ଅଛି, ତାକୁ ଯଦି ଆପଣ ମାନ୍ୟତା ଦିଅନ୍ତି ଆଉ ତାର କମ୍ୟୁନିକେସନ ଠିକ କରନ୍ତି, ତାହେଲେ ଆଜି ଆମେ ଦେଖୁଥିବା ମାଲଦ୍ୱୀପ୍ସ ହଉ ୟା ଥାଇଲାଣ୍ଡ ହଉ, ସେମାନେ ଯୋଉ ପର୍ଯ୍ୟଟନକୁ ନେଇ ଯେତିକି ରେଭିନ୍ୟୁ ଜେନେରେଟ୍ କରୁଛନ୍ତି, ଆମ ଓଡ଼ିଶା ସରକାର ମଧ୍ୟ ତାଠୁ ଅଧିକ ରେଭିନ୍ୟୁ ଜେନେରେଟ୍ କରିପାରିବ ଏଇ ପର୍ଯ୍ୟଟନ ମାଧ୍ୟମରେ। ଏଇ ଆପଣଙ୍କର କମ୍ୟୁନିକେସନକୁ ଯଦି ଠିକ କରନ୍ତି ଆଉ ରେଲୱେ ଲାଇନ୍ ପ୍ରତ୍ୟେକ ପର୍ଯ୍ୟଟନ ସ୍ଥଳୀକୁ ଯଦି କନେକ୍ଟିଂ ହୁଏ, ତା ସହିତ କମ୍ୟୁନିକେସନ ଯଦି ଠିକ ରହେ, ତେବେ ଏଇ ରେଭିନ୍ୟୁ ଜେନେରେଟ୍ କରିବା ପାଇଁ ପର୍ଯ୍ୟଟନରୁ ଓଡ଼ିଶା ସରକାରକୁ କେହି ରୋକିପାରିବେନି। ବହୁତ ସାରା ରେଭିନ୍ୟୁ ସେ ଜେନେରେଟ୍ କରିପାରିବ। ଆଉ ଏ ଆଞ୍ଚଳିକ ସ୍ତରକୁ ଯଦି ଆପଣ ନ ଯିବେ, ଆପଣ ତାର ଉନ୍ନତିକରଣ ନ କରିବେ, ତାହେଲେ ଆପଣଙ୍କର ସେଇଠି ମଧ୍ୟ ଯଦି ଆପଣଙ୍କର କିଛି ଲୋକ ଆପଣଙ୍କର ସେଇ ପର୍ଯ୍ୟଟନ ସ୍ଥଳୀକୁ ଉନ୍ନତିକରଣ କରିବା ଦ୍ୱାରା ସେମାନେ ନିଜେ ନିଜେ ରୋଜଗାରକ୍ଷମ ହେବା ପାଇଁ ତାଙ୍କୁ ଗୋଟେ ସୁଯୋଗ ମିଳେ, ତାହେଲେ ସେଠି ମଧ୍ୟ ଆପଣଙ୍କୁ ସେ ଚାକିରି ମାଗିବା ପାଇଁ ଯିବେ ନାହିଁ। କାରଣ ସେଇ ପର୍ଯ୍ୟଟନ ସ୍ଥଳୀରେ ବିଭିନ୍ନ ପ୍ରକାରର ବ୍ୟବସାୟ ଗଢ଼ି ଉଠିବ, ତାହା ଦ୍ୱାରା ଲୋକମାନେ ଉପକୃତ ହେବେ ଆଉ ଆପଣଙ୍କୁ ମଧ୍ୟ ରେଭିନ୍ୟୁ ଜେନେରେଟ୍ ହେବା ଆରମ୍ଭ ହେବ। ଏଇଟାକୁ ନେଇ ଯଦି ଆପଣ ଆଜି ସରକାର ଅଛନ୍ତି, ନୂଆ ସରକାରକୁ ଆସିଛନ୍ତି ଆମେ ମାନୁଛୁ, କିନ୍ତୁ ୟାକୁ ନେଇକି ରୁଟ୍ ଲେଭେଲରେ ଆପଣମାନେ କାମ କରନ୍ତୁ, ଯାହାକୁ ନେଇ ଆଜି ଲୋକେ ବାହାର ଦେଶରୁ ମଧ୍ୟ ଆମ ଓଡ଼ିଶାକୁ ଆସିବେ ଆଉ ଆମ ନିଜର ଓଡ଼ିଶାର ପ୍ରାକୃତିକ ବନାନୀ, ପ୍ରାକୃତିକ ପରିବେଶକୁ ଏନ୍ଜୟ କରିବେ। ତା ସହିତ ସେମାନେ ଡଲର ଦେଇକି ଯିବେ ଆଉ ଆମେ ତାର ଫାଇଦା ଆମ ଓଡ଼ିଶା ସରକାର ନେବ। ୟାକୁ ନେଇ ନିଶ୍ଚିତ ସରକାର ଭାବିବା ଉଚିତ। ଏ ଜନସାଧାରଣ ମାନଙ୍କର ଉନ୍ନତିକରଣ କେବଳ ହିଁ କେବଳ ମଦ ବିକିଲେ ହେବ ନାହିଁ, ଆମର ପର୍ଯ୍ୟଟନକୁ ଉନ୍ନତିକରଣ କରି ମଧ୍ୟ ଆମେ ଆମର ଉନ୍ନତିକରଣ କରିପାରିବା, ସେଇଟା ମଧ୍ୟ ସରକାର ଚିନ୍ତା କରିବା ଉଚିତ। ଆଜି ବହୁତ ଖୁସି ହେଉଛନ୍ତି ଯେଉଁମାନେ ପ୍ରତିନିଧି ଭାବରେ ସେମାନଙ୍କୁ ବଛାଯାଇଛି ଆଉ ସେମାନେ ଆଜି ବିଧାନସଭା, ଲୋକସଭା ପର୍ଯ୍ୟନ୍ତ ଯାଇକି ସେମାନେ ପ୍ରତିନିଧିତ୍ୱ କରୁଛନ୍ତି। ସେମାନଙ୍କର ନିଜର ମେହନତ ଆଉ ତତ୍ ସହିତ ଲୋକମାନଙ୍କର ବଳ ପାଇଁ ସେମାନେ ଆଜି ପ୍ରତିନିଧି ହିସାବରେ ଯାଇ ସେଇ ଜାଗାରେ ବସି ପାରୁଛନ୍ତି, ଚାହେ ବିଧାନସଭା ହଉ ଚାହେ ଲୋକସଭା ହଉ। ଆପଣମାନଙ୍କର ଦାୟିତ୍ୱ ବନିବା ଉଚିତ ଯେ ଲୋକମାନଙ୍କ ପାଇଁ ଆଉ ଲୋକମାନଙ୍କ ଦ୍ୱାରା ହିଁ ଆପଣ ସେଠି ବସିଛନ୍ତି। ସେମାନଙ୍କର ସ୍ୱାର୍ଥ, ଲୋକଙ୍କର ସ୍ୱାର୍ଥ, ଜନସାଧାରଣଙ୍କର ସ୍ୱାର୍ଥ ଆପଣ କେବେ ନ ଭୁଲନ୍ତି। ଆଉ ଯଦି ସେମିତି କେବେ ହୁଏ, ଆପଣ ନିଜେ ଜାଣିପାରିବେ ଯେ ଲୋକ ଆଜି ଆଉ ସେ ବୋକା ହେଇନାହାନ୍ତି ଯେ ଆପଣଙ୍କୁ ଚିହ୍ନି ପାରିବେନି। ଆପଣ ଯଦି ସେମିତି କିଛି କର୍ମ କରନ୍ତି ଯାହାଦ୍ୱାରା କେବଳ ନିଜର ପକେଟ ଭରିବା ପାଇଁ ଆପଣ ଭାବୁଛନ୍ତି, ତାହେଲେ ସେଇ ଭୁଲ ଧାରଣା ଆପଣଙ୍କ ମାଇଣ୍ଡରୁ ବାହାର କରିଦେବେ। କାରଣ ଲୋକ ଆଜି ସଚେତନ ହେଲେଣି, ଲୋକଙ୍କୁ ଆଜି ଜଣା ପଡ଼ିଯାଉଛି ଯେ କିଏ କୋଉ ପାଣିର ମାଛ ଆଉ କେତେ ଦୂର ସିଏ ପହଁରି ପାରିବ। ସେଥିପାଇଁ ସବୁବେଳେ ଜନସାଧାରଣଙ୍କର ସ୍ୱାର୍ଥକୁ ନେଇ କଥା କୁହନ୍ତୁ ଆଉ ଜନସାଧାରଣଙ୍କର ସ୍ୱାର୍ଥରେ ହିଁ ନିଜକୁ ନିହିତ ରଖନ୍ତୁ, ଯାହାଦ୍ୱାରା ଉନ୍ନତି ସମସ୍ତେ କରିପାରିବେ ଆଉ ସେମାନଙ୍କର ଜନସାଧାରଣଙ୍କର ଉନ୍ନତି ଯୋଗୁଁ ହିଁ ଆପଣ ଆଗକୁ ଯାଇପାରିବେ। ଏଇଟାକୁ ସବୁବେଳେ ମାଇଣ୍ଡରେ ରଖିବେ, ଯାହାଦ୍ୱାରା ଆପଣଙ୍କର ଯେଉଁ ଲାଇଫ୍ ବି ଅଛି ତାକୁ ନେଇକି ବି ବହୁତ କିଛି ଆପଣ ନିଜେ କରିପାରିବେ ଆଉ ଆପଣଙ୍କର ନିଜର ଯେଉଁ ସେଫ୍ଟି ଜୋନ୍ରେ ଆପଣ ନିଜକୁ ରଖିପାରିବେ। କାରଣ ଆଜି ଓଡ଼ିଶାର ଲୋକ ଦେଖନ୍ତୁ, 25 ବର୍ଷ ସରକାର କରିଥିବା ସରକାରକୁ ମଧ୍ୟ ସେ ଗାଦିରୁ ଉଠେଇ ଦେଇପାରିଲେ, ତ ଆପଣ ଆଉ ମୁଁ କିଏ? ସେଥିପାଇଁ ନିଜର ଚେୟାରକୁ ନିଜେ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତୁ ଆଉ ଉନ୍ନତି କରିବା ପାଇଁ ଲୋକଙ୍କର ସବୁବେଳେ ଭାବନା ଆଣନ୍ତୁ।